ଅଧା ପକେଇବା। ହଁ, ଦେଖନ୍ତୁ, ଗୋଟେ ଚୁନା ମାଛ ଧରିବାର ଗୋଟେ ଯୋଗାଡ଼ ତିଆରି ହେଇଛି। ମୁଁ ଆପଣଙ୍କୁ ଯୋଗାଡ଼ଟା ଦେଖେଇବି, ତାପରେ କେମିତି ମାଛ ପଡ଼ୁଛନ୍ତି ସେଇଟା ବି ଦେଖେଇବି। ଇଏ ହେଉଛି ଗୋଟେ 2 ଲିଟର, 2.5 ଲିଟରିଆ ଥଣ୍ଡା ବୋତଲ। ତାର ଠିକ୍ ଏଇ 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 ପର୍ଟିକୁଲାର ଏଇ ଜାଗାରେ ଗୋଟେ କଣା ହେଇଛି ଏବଂ ଅନ୍ୟ ଗୋଟେ ବୋତଲର ମୁହଁ ପଟ ତା ଭିତରେ ପୁସ୍ କରା ହେଇକିରି ଅଛି। ସେଇଟା କ'ଣ ହେବ ନା, ଏଇପଟେ, ଏଇ ପର୍ଟିକୁଲାର ଏଇପଟେ କିଛି ଦାନା ଦିଆହେବ। ଦାନା ଦେଇ ପାଣିରେ ବୁଡ଼ିଆଇ ଏମିତି ରହିବ। ରହିଲା ପରେ ମାଛ ସବୁ ଏପଟେ ପଶିବେ ଏବଂ ମାଛ ଧରିବାକୁ ସହଜ ହେବ। ଦେଖନ୍ତୁ, ଦାନା ଦିଆ ହେଇଗଲା। ଦାନା ଦିଆ ହେଇକିରି ବର୍ତ୍ତମାନ ବୋତଲ ରେ ପାଣି ପଶିଲା। ପାଣି ଡୁବୁ ଡୁବୁ ହେଇକି ମାଛ ପଡୁଛି। ପାଣି ଡୁବୁ ଡୁବୁ ଏ ବର୍ତ୍ତମାନ ହେଲାଣି। ପାଣି ପୂର୍ଣ୍ଣ ହେଇଗଲା ପରେ ତାକୁ ଓଲଟିଆ ହେଇକିରି ଗାଣ୍ଡି ପଟ ବୋତଲର ଉପରକୁ ରହିବ, ପାଣିରେ ଭସିଆ ହେବ। ଯେଉଁ ଜାଗାରେ ନଳ ନର୍ଦ୍ଦମା ଜାଗା ଦେଖିକିରି, ପୋଖରୀ ପାଖ, ଏ ଯେଉଁ କେନାଳ ଫେନାଳ, ଏଇଗୁଡ଼ାକରେ ସବୁ ପଡ଼ିବେ। ଏ ଦେଖନ୍ତୁ, ବୋତଲ ଭସିଆ ହେଇଗଲା। ଭଲ କି ଲକ୍ଷ୍ୟ କରନ୍ତୁ, ବୋତଲଟା କେଉଁ ପଟିଆ ଭସିଆ ହେଇଛି। ମାଛ ସବୁ ଧୀରେ ଧୀରେ ଅଧଘଣ୍ଟେ ଭିତରେ ବୋତଲ ପୂର୍ଣ୍ଣ ହେଇଯିବ। ପାଖାପାଖି 500ରୁ କେଜିଏ ମାଛ ଅଧଘଣ୍ଟେ ଭିତରେ ପୂର୍ଣ୍ଣ ହେଇଯିବେ। ଏଇଟା ହେଉଛି ନୂଆ ଯୋଗାଡ଼। ଆମ ପୁରୀ ଜିଲ୍ଲାରେ ପିଲାମାନେ ଏଇ ଯୋଗାଡ଼ କରି ଗୁଡ଼େ ଗୁଡ଼େ ମାଛ ଧରୁଛନ୍ତି। ଯାହାର ବି ଚୁନା ମାଛ ଦରକାର, ସେମାନେ ଏଇ ଟାଇପ୍ର କରି ମାଛ ଖାଆନ୍ତୁ। ଜୟ ଜଗନ୍ନାଥ।